ଆଜିର ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଗାଧେଇ, ଘରର ପୂଜା ସାରି ମନ୍ଦିର ପାଇଁ ରେଡ଼ି ହେଇସାରିଛି। ଏଠି ମୋ ଓଜ ଦେଖନ୍ତୁ, ମାୟୁସ ହେଇକି ବସିଛି, କାରଣ ମୁଁ ଆଜି ତାକୁ ମନ୍ଦିର ନେବିନି। ମନ୍ଦିରରୁ ଆସିବା ପରେ ମୁଁ ଓଡ଼ିଆ ଷ୍ଟାଇଲ୍ ଡାଲମା ବନେଇଲି, ଯେଉଁଟା ଆମ ସମସ୍ତଙ୍କର ବହୁତ ପ୍ରିୟ। ୟାନି କି ମୁଁ ହରଡ଼ ଡାଲିରେ କିଛି ପରିବା ଆଉ ପାଣି, ଲୁଣ, ହଳଦୀ ଦେଇ ତାକୁ ଗୋଟେରୁ ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ସିଟି ମାରିବା ପରେ ମୁଁ ୟାକୁ ନର୍ମାଲ ଟେମ୍ପରିଂ ଦେବି, କାହିଁକି ନା ୟାକୁ ମୁଁ ବିନା ପିଆଜ ଆଉ ରସୁଣରେ ବନଉଛି। ଆଉ ଇଏ ହେଇସାରିଲା ପରେ ଏଥିରେ ମୁଁ ଟିକେ ନଡ଼ିଆ ସହିତ ଜିରା ଲଙ୍କା ଗୁଣ୍ଡ ଦେଇ ଫାଇନାଲ୍ ଟଚ୍ ଦେବି। ମୋ ଘରେ କିଛି ପ୍ଲମ୍ବର କାମ ବାକି ଥିଲା, ସେଥିପାଇଁ ଏ ଭାଇ ଆସିଛନ୍ତି। ଏବଂ ମୋ ଛାତ ଉପରେ ଥିବା ତିନିଟା ଯାକ ପାଣି ଟାଙ୍କି ବି ବହୁତ ଅସନା ହେଇଥିଲା। ଭାଇଙ୍କୁ ରିକ୍ୱେଷ୍ଟ କରି ଆଜି ସେ ପାଣି ଟାଙ୍କିକୁ ବି ମୁଁ ଭଲରେ ସଫା କରିଦେଲି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏସବୁ କାମ ସରିବା ପରେ ମୁଁ କରିବି ମୋ ଲଞ୍ଚ। ତେଣୁ ମୁଁ ଆପଣଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।